ନମସ୍କାର ସାଙ୍ଗମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଆସ ଉତ୍କଳୀୟ, ଯାହାର ନାଁ ହେଉଛି ଆସ ଉତ୍କଳୀୟ। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ପୁରା ଦେଖ, ଯାହାଫଳରେ କି ଆମର ଏହାର ପଢ଼ିବା ତା ସହିତ ଏହାର ପ୍ରଶ୍ନ ଉତ୍ତର, ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆସ ଉତ୍କଳୀୟ କିଏ ଲେଖିଛନ୍ତି ନା ଜାତୀୟ କବି ବୀର କିଶୋର। କିଏ ଲେଖିଛନ୍ତି? ଜାତୀୟ କବି ବୀର କିଶୋର ଦାସ। ଠିକ୍ ଅଛି, କ'ଣ ଲେଖିଛନ୍ତି? ଆସ ଉତ୍କଳୀୟ ଶୁଣେ ସର୍ବେ ମିଳି ଏଦେଶ ଜାତିର ପୂର୍ବ କଥା। ସେ କ'ଣ କହିଛନ୍ତି ନା କହିଛନ୍ତି ସମସ୍ତ ଉତ୍କଳୀୟ, ଉତ୍କଳୀୟ ମାନେ କ'ଣ? ଯେ ଓଡ଼ିଶାବାସୀ ଆସିକି ଏଇ ଦେଶର ପୂର୍ବ କଥା ସବୁ ଶୁଣ। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଯାହାକୁ ସ୍ମରଣ କଲେ ବା ମନେ ପକାଇଲେ ଆମର ଆପେ ଆପେ ମଥା ନଇଁ ପଡ଼ିବ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ, କ'ଣ ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ସେ କ'ଣ କହିଛନ୍ତି ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଏସବୁ କିଏ ନା ସ୍ୱାଧୀନତା ସଂଗ୍ରାମୀ। ଏମାନେ ସବୁ ଅମର ପଥରେ ଉଭେଇ ଗଲେଣି, ମାନେ ମରିଗଲେଣି। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ତାଙ୍କର ଯଶ ଅମଳିନ ହୋଇ ଏଇ ଜଗତରେ ରହିବ। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି। ସେ ଜାତି ଦାୟଦ ଆମେ ତ ସରବେ, ବଲି ହେବା ଅଙ୍ଗେ ସେହି ବିଭୂତି। କହୁଛି ପାଇକ ପୁଅ ଗାରିମା ଯାହା ଥିଲା, ସିଏ ସ୍ୱାଧୀନତାରେ ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଜାତିର ଦାୟଦ ମାନେ ଆମେ ହେଉଛନ୍ତି ସେଇ ଜାତିର ସନ୍ତାନ। ବଳି ହେବା ଅଙ୍ଗେ ସେଇ ବିଭୂତି, ତାଙ୍କର ବିଭୂତିକୁ ଆମେ ଦେହରେ ବଳି ହେବା। ତୋଷାଳି ପ୍ରାନ୍ତରେ ଦିନେ ବସିଥିଲା, ସମରରେ ବୀରରେ ରକତ ନଈ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ ପ୍ରାଣ ଦେଇଛନ୍ତି, ଏଇ ମାଟିକୁ ପଚାରିଲେ ସେ ଗୋଟି ଗୋଟି କରି ସବୁ କହିବ। ଠିକ୍ ଅଛି, ତାପରେ ଶାନ୍ତି ମୈତ୍ରୀ ପ୍ରୀତି ପୁରବାଣୀ ଯହିଁ, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶେ ହେବ ତା ସରି। ଆମ ଦେଶ କ'ଣ ଶିଖାଏ ବା ଓଡ଼ିଶା କ'ଣ ଶିଖାଏ? ଶାନ୍ତି ମୈତ୍ରୀ ପ୍ରୀତି ପୁରବାଣୀ ଯହିଁ ସ୍ଫୁରୁଥିଲା ଅନ୍ତରେ ଭରି। ସମସ୍ତଙ୍କ ହୃଦୟରେ ଶାନ୍ତି ମୈତ୍ରୀ ଭରିକି ରହିଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଏବଂ ଅହିଂସା ସମସ୍ତଙ୍କୁ ଶିଖାଉଥିଲା। କାହିଁ କେଉଁ ଦେଶ ହେବ ତା ସରି, ଓଡ଼ିଶା ଭଳିଆ ଆଉ କେଉଁ ଦେଶ ବା ରାଜ୍ୟ ହେବ ନାହିଁ। ଜାତି ପାଇଁ ଦିନେ ବାଳୁତ ଧର୍ମା ଝାସିଥିଲା ପ୍ରାଣ ସାରଗ ଜଳେ, ସାଗର ଜଳେ। ଧର୍ମା କିଏ? 1200 ବଢ଼େଇର ମୁଣ୍ଡ କାଟ ରଖିବା ପାଇଁ ସେ କୋଣାର୍କ ମନ୍ଦିରରୁ ଡିଆଁ ମାରିଥିଲା। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ଏଇ ଧରଣୀରେ ସମସ୍ତ ମାନବ ଥିବା ଯାଏଁ ତାହାର କେବେ କାହାଣୀ ଲିଭିବ ନାହିଁ। ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଗୋପବନ୍ଧୁ ନିଜ ପୁଅକୁ ବଳି ଦେଇଥିଲେ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥର ସୈନିକ ସେହି। ତରପଣକର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମେ ପୁରାଣ ଫେରାଇ। ଠିକ୍ ଅଛି, ଏବେ ଆମର ୟାର ପ୍ରଶ୍ନ ଉତ୍ତର କରିବା। ଏବେ ଆମେ ୟାର ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତର କ'ଣ ଅଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦେବା ବା ଠିକ୍ ଚିହ୍ନ ଆମେ ମାରିବା। ଠିକ୍ ଅଛି, ଏଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ପୂର୍ବ କଥା କହିଲେ କାହାକୁ ବୁଝୁଛି ନା ଅତୀତର ଗୌରବ କଥା। କାହାର? ଅତୀତର ଗୌରବ କଥା। ତାପରେ 2 ନମ୍ବର, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଏଇ ଯେଉଁ କବିତା କାହା ବିଷୟରେ ଲେଖା ହେଇଛି? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଏଇଟା ହେବ ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଠିକ୍ ଅଛି, ତାପରେ ଦେଖିବା ଆମେ 3 ନମ୍ବର, ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହାର ହୋଇଛି? ଏହି ପାଦରେ ସେ ବ୍ୟବହାର ହେଇଛି ମହିମା କାହା ପାଇଁ ନା ସେ ପୁଅ ମହିମା କହିଲେ ଏଠି ଆମେ ବୁଝିବା କାହାକୁ ନା ହେଉଛି ଗୋପବନ୍ଧୁ। ଠିକ୍ ଅଛି, ତାପରେ 4 ନମ୍ବର, ମୁକତି ପଥର ସୈନିକ ବୋଲି କବିତାରେ କାହା କୁହାଯାଇଛି? ଏଠି ଯେଉଁ ଆମର କୁହାଯାଇଛି ମୁକତି ପଥର ସୈନିକ କାହା କୁହାଯାଇଛି ନା ବାଜି ରାଉତକୁ। କାହାକୁ? ବାଜି ରାଉତକୁ। ଠିକ୍ ଅଛି। ତାପରେ ଦେଖିବା ମିଳିମିଶି ଯୋଡ଼ିବା। କବିତାରେ ଉପନୀତ କିଛି ଧାଡ଼ି ବା ପାଦ କ ସ୍ତମ୍ଭରେ ଦିଆଯାଇଛି। ସେହି ପଦ ଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ଏଇଟା କାହା ସହିତ କେଉଁଟା ଆମେ ଏଇଖିଣା ଯୋଡ଼ିବା। ଠିକ୍ ଅଛି, ଚାଲ ଏବେ ଯୋଡ଼ିବା। ଏଇଟା ଏଇଠି ରଖିଦେବା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ଏହାର ମାନେ କ'ଣ ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ପଥେ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ପଥରେ ଅମର ହୋଇଛନ୍ତି। ଏଇଟା ହେବ ୟାର। ତାପରେ ତଶାଳି ପ୍ରାନ୍ତରେ ଦିନେ ବହିଥିଲା ସମରରେ ବୀରର ରକତ ନଈ। କ'ଣ ୟା ଭିତରେ କେଉଁଟା ହେବ? ତଶାଳି ପ୍ରାନ୍ତ। ତଶାଳି ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ଏଇଟା ହେବ। ତାପରେ 3 ନମ୍ବର, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମ ହେବ କି କଳି। କ'ଣ ନା ଦରିଦ୍ର ଜନଙ୍କର ବନ୍ଧୁ ଗୋପବନ୍ଧୁ ମହିମା କାହାରି ସାଥିରେ କଳି ହେବ ନାହିଁ। ତାପରେ ବାଜି ରାଉତ ନାଁ ଲୁଚି ନାହିଁ ମୁକତି ପଥର ସୈନିକ ସେହି। ବାଜି ରାଉତ କ'ଣ ନା ମୁକ୍ତି ପଥର ସୈନିକ। ହେଇଗଲା, ଏଇଟା ଆମର ସଇଲା। ତାପରେ ଦେଖିବା ନେକ୍ସଟ। ଏଇ ଯେଉଁ କବିତା ଅଛି ଏ କବିତାର ପଦ ଗୁଡ଼ିକ ସବୁ ଆଲୋଚନା କରିବା। ଠିକ୍ ଅଛି, ନିମ୍ନ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ଏଗୁଡ଼ା ଭଲ ଲେଖିବା ପାଇଁ କହିଛି, ତମେ ସବୁ ଲେଖିବ। ୟାର ମାନେ କ'ଣ ଭାବୁଛ ନିଜେ ନିଜେ ଲେଖିବ। ଠିକ୍ ଅଛି। ତାପରେ ବୁଝି ବିଚାରି ଲେଖ। ଦେଖିବା କବିତାଟିକୁ ଭଲ ଭାବରେ ପଢ଼ି ନିମ୍ନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ନା ଏ ଦେଶ ଜାତିର ପୂର୍ବ କଥା କହିଲେ ଓଡ଼ିଶା ବା ଉତ୍କଳ ଦେଶର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। ତାପରେ ଖ, ଖ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ, ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ଉତ୍ତର ହେବ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଥିଲେ ଏବଂ ସେମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ମୃତ୍ୟୁବରଣ କରି ଅମର ପଥିକ ବା ଅମର ହୋଇଯାଇଥିଲେ। ଠିକ୍ ଅଛି। ତାପରେ ଗ, ସେ ଜାତି ଦାୟଦ ଆମେ ତ ସର୍ବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ? ସେ ଜାତି ଦାୟଦ, ସେ ଜାତି ମାନେ ଆମର ପୂର୍ବ ଉତ୍କଳୀୟ ଜାତିର ଦାୟଦ ମାନେ ସନ୍ତାନ। ଏଥିରେ କୁହାଯାଇଛି କି ଆମେମାନେ ହେଉଛନ୍ତି ପୂର୍ବ ଉତ୍କଳୀୟ ସନ୍ତାନ। ଠିକ୍ ଅଛି। ତାପରେ ଘ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି, ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଦେଶପ୍ରେମ ବିଷୟରେ ତୁମେ ମାନେ ଯାହା ନିଜେ ଯାହା ଜାଣିଛ ତାକୁ ଲେଖିବ। ଠିକ୍ ଅଛି, ମୁଁ କହିଦେଲେ ହେବନି, ନିଜେ ଯାହା ଜାଣିଛ କଲ। ତାପରେ ମୋ ନମ୍ବର, ଏହି କବିତାଟି କେଉଁ ଏକ ଦେଶାତ୍ମକବୋଧ କବିତା ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବା ପ୍ରେରଣା ଜାଗ୍ରତ କରାଏ? ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ଲେଖିବ ଏହି କବିତାଟି ଆମକୁ ଦେଶାତ୍ମକ ଭାବନା ବା ଦେଶପ୍ରେମ ପ୍ରେରଣା ପ୍ରଦାନ କରୁଛି। ଠିକ୍ ଅଛି। ତାପରେ ଦେଖିବା ଅନୁମାନ ଓ କଳ୍ପନା ମିଳିମିଶି ତୁମେ ଆଲୋଚନା କର ଏବଂ ଲେଖ। ଠିକ୍ ଅଛି। ଏବେ ଦେଖିବା ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ବକ୍ସି ଜଗବନ୍ଧୁ ପରି ହେବା ପାଇଁ ଆମେ ସ୍ୱାଧୀନତା ସଂଗ୍ରାମ ବା ଦେଶକୁ ପ୍ରେମ କରିବା ଉଚିତ। ତାପରେ ଖ, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିବ? ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ ନିଜକୁ ବଳିଦାନ ଦେବା। ତାପରେ ଗ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ଜଣକୁ ଦେଶାତ୍ମକ ଭାବନା ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ। ଘ, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାନ୍ତ ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଲେଖିବ, ଯଦି ଆମେ ତୋଷାଳି ପ୍ରାନ୍ତରେ ଥାଆନ୍ତୁ ତେବେ ସେହି ରକ୍ତ ନଈକୁ ଦେଖିବା ପରେ ଆମ ମନରେ କେଉଁ ଭାବନା ନା ଦେଶାତ୍ମକ ଭାବନା ଜାଗ୍ରତ ହୋଇଥାନ୍ତା। ତାପରେ ଉଁ, ତୁମେ ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ଆମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତୁ ତେବେ ଦେଶ ସେବା ବା ସ୍ୱାଧୀନ ଦେଶ ଗଢ଼ିବା ପାଇଁ ଗୁରୁତ୍ୱ ଦେଇଥାନ୍ତୁ। ତାପରେ ଭାଷା ବିଚାର, ଭାଷା ବିଚାର ଦେଖିବା। ଶବ୍ଦ ସହ ଶବ୍ଦ ଜଡ଼। ତୁମ ସାଙ୍ଗମାନଙ୍କ ସହ ମିଳି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥକ ବୋଧ ଶବ୍ଦ ଗୁଡ଼ିକ ଲେଖ। ଧରଣୀର ସମାର୍ଥକ ବୋଧ ଆଉ କ'ଣ କ'ଣ? ଧରଣୀକୁ କ'ଣ କୁହାଯିବ? ପୃଥିବୀ। ତାପରେ ଆମର ହେଇଯିବ ମାଟି ମା, ବୁକୁ। ଠିକ୍ ଅଛି, ଯେଉଁ ଧରଣୀର ସବୁ ବିପରୀତ ଶବ୍ଦ ଯେତିକି ମାନେ ସରି ସମାନାର୍ଥ ବୋଧକ ଶବ୍ଦ ଯେତିକି ଅଛି ସବୁ ଲେଖା ହେବ। ତାପରେ ଦେଖିବା ଆମେ ଭାଷା ବିଚାର। ଭାଷା ବିଚାର କ'ଣ ନା ଶବ୍ଦ ସହ ଶବ୍ଦ ଜଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନ ଧରଣୀର ସମାନାର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖ। ସମାନାର୍ଥ ମାନେ ଧରଣୀର ଆଉ କେଉଁ କେଉଁ ନାଁ ଅଛି ସେଇଗୁଡ଼ିକ ଆମେ ଲେଖିବା। କ'ଣ କ'ଣ ହେଇପାରିବ ନା ହେଇପାରିବ ପୃଥିବୀ ହେଇପାରିବ, ଧରିତ୍ରୀ, ମାଟି ମା, ବସୁନ୍ଧରା, ଅବନୀ, କ୍ଷିତି, ମେଦିନୀ, ଭୂମି, ଏଗୁଡ଼ିକ ସବୁ ତାର ସମାନାର୍ଥକ ବୋଧକ ଶବ୍ଦ ହେଇପାରିବ। ଠିକ୍ ଅଛି, ତାପରେ ଆମେ ଦେଖିବା ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ ଲେଖ। ଏହାର ଗଦ୍ୟ ରୂପ ଲେଖିବା। ଯେଉଁଭଳିଆ ଗରବେ କ'ଣ ହେବ ନା ଗର୍ବେ, ଗରବେ ହେବ ଗର୍ବେ, ସରବେ ହେବ ସର୍ବେ, ରକତ ହେବ ରକ୍ତ, ଆଦରସ ଆଦର୍ଶ, ତରପଣ ତର୍ପଣ। ଠିକ୍ ଅଛି, ତାପରେ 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 ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ଲେଖ। କବିତାରେ କିଛି ଶବ୍ଦ ନିମ୍ନରେ ଦିଆଯାଇଛି, ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଖାଲି ଘର ପୂରଣ କର। ଠିକ୍ ଅଛି, ଯେଉଁଭଳିଆ କି ପୁଅ, ପୁଅର ଆଉ କ'ଣ କ'ଣ ସମାନାର୍ଥୀ ଶବ୍ଦ ହେବ? ଯେଉଁଭଳିଆ କି ଆମର ହେଇପାରିବ ପୁଅର, ପୁଅର କ'ଣ ହେବ ନା ହେଉଛି ସୁତ ଆଉ ପୁତ୍ର। ସେଇଭଳି ନଈର କ'ଣ ହେବ ନା ନଈର ହେବ ତଟିନୀ ଆଉ ହେଉଛି ସ୍ରୋତସ୍ୱିନୀ। ସାଗରର ସେଇଭଳି କ'ଣ ହେବ? ସାଗରର ହେବ ହେଉଛି ପାରାବାର, ସିନ୍ଧୁ। ତାପରେ ସୈନିକ, ସୈନିକର କ'ଣ ହେବ? ସୈନିକର ହେବ ସିପାହୀ ଆଉ ହେଉଛି ଯବାନ। ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ ଦେଇଛି ନା ପାଠ୍ୟ ବହିର୍ଭୂତ। ପାଠ୍ୟ ବହିର୍ଭୂତ କ'ଣ ନା କିଛି ଚିତ୍ର ତଳେ ଦିଆଯାଇଛି, ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ଦେଶପ୍ରେମ ଆଧାରିତ ବୋଲି ଭାବୁଛ ତା ପାଖରେ ଠିକ୍ ଚିହ୍ନ ଦିଅ। କେଉଁଟା ଦେଶପ୍ରେମ ଆଧାରିତ ସେଇଟା ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଆମର ଏଇଟା ଦେଶପ୍ରେମ ଆଧାରିତ ହେଇପାରିବ। ତାପରେ ଆମର ଆଉ କ'ଣ ଦେଶପ୍ରେମ ଆଧାରିତ ହେଇପାରିବ? ଆଉ ଆମର ଏଇଟା ହେଇପାରିବ। ଆଉ କ'ଣ ହେଇପାରିବ? ଏଇଟା ଗୋଟେ ଘରେ ନିଆଁ ଲାଗିଯାଇଛି, ସମସ୍ତେ ମିଳିମିଶି ନିଆଁ ଲିଭାଉଛନ୍ତି, ଏଇଟା ହେଇପାରିବ। ଠିକ୍ ଅଛି, ଆଉ କ'ଣ ଆମର ଏଟା ବି ହେଇପାରିବ। ଦେଶପ୍ରେମ ଆଧାର, ଦେଶକୁ ସ୍ୱଚ୍ଛ ରଖିବାଟା ହେଇପାରିବ, ଏଟା ହେଇପାରିବ, ଏଟା ବି ହେଇପାରିବ। ଠିକ୍ ଅଛି, ତାପରେ ଦେଖିବା ୟା ଭିତରୁ କେଉଁଟା କେଉଁଟା ଆମର ଦେଶପ୍ରେମ ଆଧାରିତ ହେଇପାରିବ ନା ଏଇଟା ହେଇପାରିବ। ବୃଦ୍ଧ ଲୋକଙ୍କୁ ଗାଡ଼ି ଏଟା ହେଇପାରିବ, ଆଉ ଏଟା ହେଇପାରିବ, ଏଟା ହେଇପାରିବ। ଠିକ୍ ଅଛି, ୟା ଭିତରୁ କ'ଣ ହେଇପାରିବ ନା ୟା ଭିତରୁ ଆମର କାର୍ଯ୍ୟକାଳକୁ ସଫା ରଖିବା ଏଟା ହେଇପାରିବ, ଏଟା ହେଇପାରିବ।